ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଭାବିଲି ଟିକେ ମାଛ ଆଣିବି, ଯେହେତୁ ଅଙ୍କଲ୍ କହୁଥିଲେ ତେଲେଙ୍ଗାପେଟରେ ଭଲ ମାଛ ମିଳେ ବୋଲି, ତ ଚାଲିଲି ତେଲେଙ୍ଗାପେଟ। ଅବଶ୍ୟ ରାସ୍ତା ମୋତେ ଜଣା ନଥିଲା, ପଚାରିଦେଲି ମାଛ ମାର୍କେଟଟା କେଉଁଠି, ତାପରେ ଯାଇ ପହଞ୍ଚିଲି ମାଛ ମାର୍କେଟରେ। ତ ଭାଇ ମାଛ ଟିକେ କାଟିଦେଲେ, ତାପରେ ଚାଲିଲି। ବାବୁ ରିଷିର ମେଡ଼ିସିନ୍ ଆଉ ଖାଇବା ଟିକେ ନେଲି, ନେଇ ଚାଲିଲି ଛେନାପୋଡ଼ ପାଖକୁ। ଛେନାପୋଡ଼ ଟିକେ ଖାଇଦେଇ ଚାଲିଲି ପୁଣି କେନାଲ୍ ରୋଡ଼୍ରେ ଗଲାବେଳେ ଦେଖିଲି ହଂସମାନେ କିଛି ପାଣିରେ ସନ୍ତରଣ କରୁଛନ୍ତି। ତ ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ତ ତାପରେ ଚାଲିଲି ପୁଣି ଘରକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସଇଲା ଆଜି।